ଏପଟେ ଲଘୁଚାପ ଛାଡ଼ିନି, ସେପଟେ ମଧ୍ୟ ଯାତ୍ରାର ବିବାଦ ଛାଡ଼ୁନି। ତ ପୁଣି ତ ନାଣ୍ଡୁ ବାବୁ ଓଙ୍କାର ଯାତ୍ରା ପାର୍ଟି ବିରୁଦ୍ଧରେ ଷଡ଼ଯନ୍ତ୍ର ଜାରି କରିଛନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ସେ ନାଣ୍ଡୁ ବାବୁ ଏପର୍ଯ୍ୟନ୍ତ ତ ତାଙ୍କର ବିବାଦ ଛାଡ଼ୁନି। ସେ ବିବାଦକୁ ପୁଣି ଲଗେଇ ଲଗେଇ ଆସୁଛନ୍ତି ଯେ ଓଙ୍କାର ଯାତ୍ରା ପାର୍ଟି ଯେତେବେଳେ ଗଢ଼ି ଉଠିଲା, ସେତେବେଳେ ନାଣ୍ଡୁ ବାବୁ କ'ଣ କରୁଛନ୍ତି ନା ଯେ କିଛି ପଇସା ବଳରେ କିଛି ଉମାର ଯେଉଁ ନାଟକ ଯେଉଁମାନେ ଲେଖନ୍ତି, ଯେ ସେ ତାଙ୍କୁ କ'ଣ କରୁଛନ୍ତି ନା ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କ ଓଙ୍କାର ପାର୍ଟିରେ ନାଟକ ଲେଖନ୍ତୁ ନାହିଁ। କାହିଁକି ନା ନାଟକ ଲେଖିଲେ, ଯଦି ନାଟକ ଲେଖୁଛନ୍ତି ତାହେଲେ ସେଇ ଦୁଇ ଜଣଙ୍କୁ ବିଦା କରନ୍ତୁ। କିଏ ନା ନରି ପଣ୍ଡା ଆଉ ମାମୁନି। ତ ତାଙ୍କ ଦୁଇ ଜଣଙ୍କୁ ବିଦା କରନ୍ତୁ, ନଚେତ ଆମେ ଯାତ୍ରା କରେଇ ଦେବୁନି, ଯାତ୍ରା ପାର୍ଟି ବନ୍ଦ ରହିବ। ସେଥିପାଇଁ କ'ଣ କରୁଛନ୍ତି ନା ସେ ଯେଉଁ ଯେଉଁ ଦୁଇ ଜଣ ତାଙ୍କର ମାଷ୍ଟର ଥିଲେ, ଯେ ନାଟକ ଲେଖୁଥିଲେ, ତାଙ୍କୁ ସେଠୁ ବିଦା କରିଦେଇଛନ୍ତି। ତାଙ୍କୁ ହୋଟେଲରେ ରହିଥିଲେ, ରଖିଥିଲେ। ସେ ତାଙ୍କ ପ୍ରଥମ ଦିନ ଆସିଛନ୍ତି, ଆଖଡ଼ାଶାଳାରେ ତାଙ୍କର ଉଦ୍ଘାଟନ ହେଇଛି, ନଡ଼ିଆ ବାଡ଼େଇଛନ୍ତି। ତା ପରଦିନ କିନ୍ତୁ ଆଉ ମାଷ୍ଟର ଆସିନାହାନ୍ତି। ତ ସେ ବାଟରୁ ଯାଇକି ଫୋନ୍ କଲେ ଯେ ଏଇ ପ୍ରକାରର କଥା, ଆମକୁ ଉପରୁ ପ୍ରେସର ହେଉଛି ବା ଉମାରୁ ଆମକୁ ଆପଣଙ୍କର ନାଟକ ନିର୍ଦ୍ଦେଶନା ନ ଦେବା ପାଇଁ ମନା କରାଯାଉଛି, ସେଥିପାଇଁ ଆମକୁ କ୍ଷମା କରିବେ। ଆଉ ତ ଆଜି ଓଙ୍କାରର ଯେଉଁ ଯାତ୍ରା ମାଲିକ ନାଣ୍ଡୁବାବୁଙ୍କ ନାଁରେ ଏ ପ୍ରକାରର ସାଂଘାତିକ ଅଭିଯୋଗ ଆଣିଛନ୍ତି। ତ ନାଣ୍ଡୁବାବୁ ବୁଝିପାରୁନାହାନ୍ତି କାହିଁକି ଏ ପ୍ରକାରର କରୁଛନ୍ତି। ତ ଗୋଟେ ବିବାଦ କିଛି ଦିନ ବିତିଗଲା, ବହୁ କଷ୍ଟରେ ଆପଣଙ୍କର ଇଏ ମୁଣ୍ଡରୁ ଓହ୍ଲେଇଲା, ପୁଣି ଆପଣ କାହିଁକି ବିବାଦ ଘେରକୁ ପଶି ଚାଲିଛନ୍ତି? ତ ଆପଣମାନେ କହୁଛନ୍ତି ଆପଣ ମାଲିକମାନଙ୍କ ସଂଘ ଆମର ଠିକ୍ଠାକ୍ ଅଛି। ଆପଣଙ୍କର ସଂଘ କିଛି ବି ଠିକ୍ ନାହିଁ। ସାରା ଓଡ଼ିଶାବାସୀ ଜାଣିସାରିଲେଣି ଆପଣଙ୍କର କୌଣସି ମାଲିକ ଆପଣଙ୍କ ଭିତରେ ଏକତା ନାହିଁ। ଯଦି ଏକତା ଥାନ୍ତା, ଆଜି କଳାକାରମାନଙ୍କର କାହିଁକି ଡିମାଣ୍ଡ ବଢ଼ିଯାଉଛି ଯେ ଜଣେ ଜଣେ କଳାକାରମାନଙ୍କର ଡିମାଣ୍ଡ ବଢ଼ିଯାଉଛି, ଆଉ କିଛି କଳାକାରମାନେ ଖାଇବାକୁ ପାଉନାହାନ୍ତି? ତ ଦେଖିବେ, ଟେଣ୍ଟ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି କି ଅନ୍ୟାନ୍ୟ ରେକର୍ଡ଼ିଆନ୍ସ ଯେଉଁମାନେ ଦେଉଛନ୍ତି, ସେମାନଙ୍କୁ ଆପଣ ଚିନ୍ତା କରିବେନି। ତ ସେମାନଙ୍କୁ ସବୁ 12 15 ହଜାର ଟଙ୍କା ଦିଆଯାଉଛି, ଟେଣ୍ଟ ବାଲାଙ୍କୁ 8 ହଜାର ଟଙ୍କା ଖାଇ ପିଇକି ଦିଆହେଉଛି, କିନ୍ତୁ ଜଣେ ଜଣେ କଳାକାର ତାଙ୍କୁ ଦିଆଯାଉଛି କୋଟି କୋଟି ଟଙ୍କା। ତ ଆଜି ବି ସେ ପ୍ରକାର ବିବାଦ ଚାଲିଛି ଯେ ଜଣେ ମାଲିକ ଅଭିଯୋଗ କରୁଛନ୍ତି ଯେ ପାଢ଼ୀ, ସଞ୍ଜୀବ ପାଢ଼ୀ ମୋ ପାର୍ଟିକୁ ଭାଙ୍ଗିଦେଲା, ଆଉ ସେଥିପାଇଁ ମୁଁ ପାର୍ଟି ଛାଡ଼ିଦେଲି ଆଉ ରାଣୀ ପଣ୍ଡାକୁ ଦେଇଦେଲି। ତ ସେପଟେ ସଞ୍ଜୀବ ବାବୁ କ'ଣ କରୁଛନ୍ତି ନା, ସେ କ'ଣ କରୁଛନ୍ତି ନା ଆଲିଗେସନ୍ ଆଣିଛନ୍ତି ତାଙ୍କର ଯେଉଁ ଖଳନାୟକ କାହ୍ନା ବାବୁ, ଯେ କାହ୍ନା ବାବୁଙ୍କ ନାଁରେ ସିଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ ମୋର ପଇସା ଫେରେଇ ନାହିଁ, ମୋ ପାର୍ଟିରୁ ସେ ବିଦା ହେଇକି ପଳେଇ ଯାଉଛନ୍ତି ଅଲଗା ପାର୍ଟିକୁ। ତ ଆପଣ ଚିନ୍ତା କରିବା ଦରକାର, ଆପଣଙ୍କ ପାର୍ଟିରେ ଜଣେ ଖଳନାୟକ ଅଛନ୍ତି। ଆପଣ ପୁଣି ପିୟୁଷ ତ୍ରିପାଠୀକୁ କାହିଁକି ଆପଣ ତାଙ୍କ ପଛରେ ପଡ଼ିଥିଲେ? ତାଙ୍କୁ ପଇସା କାହିଁକି ଦେଉଥିଲେ? ପୁଣି ଗଣମାଧ୍ୟମରେ କାହିଁକି ଆସିକି ଯେ ପ୍ରସାର କରୁଥିଲେ ଯେ ମୋ ପଇସା ସେ ନେଇକି ମୋ ପାର୍ଟିକୁ ଫର୍ଚୁନର ଗାଡ଼ି ବା ପଇସା ନେଇକି ମୋ ପାର୍ଟିକୁ ଆସୁନାହାନ୍ତି, ମୋତେ ଠକେଇ କରିଛନ୍ତି? ଏଇସବୁ ଆପଣମାନଙ୍କର ମାଲିକମାନଙ୍କର କୌଣସି ଏକତା ନାହିଁ। ତ ଆପଣମାନେ ନିଜ ସ୍ୱାର୍ଥ ପାଇଁ ବୁଲୁଛନ୍ତି। କ'ଣ କି ନା ଯେଉଁଠି ଆପଣ ଦେଖୁଛନ୍ତି ଭଲ କଳାକାରଟିଏ, ଯେଉଁଠି ମାର୍କେଟ ତାକୁ ନେଉଛି, ସେଇ କଳାକାର ପଛରେ ମାଲିକମାନେ ପଡ଼ିଯାଉଛନ୍ତି ଆଉ ତାଙ୍କ ପଛରେ ପଡ଼ି ତାଙ୍କୁ ଯାଚୁଛନ୍ତି, ଆଜ୍ଞା ଆମେ ଫର୍ଚୁନର କାର୍ ଦେବୁ। କାହାକୁ ଯାଚୁଛନ୍ତି ଆମେ ଘର ଦେବୁ, କୋଟି କୋଟି ଟଙ୍କା ଯାଚୁଛନ୍ତି। ଯେତେବେଳେ ସେ ବିବାଦ ଘରରେ ପଶିଯାଉଛନ୍ତି ବା ପାର୍ଟିକୁ ଆସିପାରୁନାହାନ୍ତି, ତାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି। ଅଭିଯୋଗ ଆଣିବା ଫଳରେ ଯାତ୍ରା ଜଗତରେ ତ ଆଜିକୁ 3 ମାସ ହେଲାଣି ପାଖାପାଖି ଏ ବିବାଦ ଥମୁନି। ଆଗକୁ ଏ ଯାତ୍ରା ପାର୍ଟି ସବୁ ପ୍ରାୟ ବନ୍ଦ ହେଇଯିବ, କାହିଁକିନା ଯାତ୍ରା ପାର୍ଟି ପୁରା ଲୋକଙ୍କର ଘୃଣା ମନୋଭାବ ଆସିଗଲାଣି, ଆଉ ଆଗାମୀ ଦିନରେ ଯାତ୍ରା ଚାଲିବ ନାହିଁ। ତ ଏଇ ଯାତ୍ରାକୁ ନେଇକି ବହୁତ ବହୁତ ଆଡ଼େ ଚର୍ଚ୍ଚା, ଅନେକ ଗଣମାଧ୍ୟମରେ କେବଳ ଏଇ ଯାତ୍ରା ପାର୍ଟି ପାଇଁ ହିଁ ଗଣମାଧ୍ୟମ ହିସାବରେ ଚାଲିଛି। ପ୍ରତ୍ୟେକ ଗଣମାଧ୍ୟମରେ ଦେଖିବେ, ଖାଲି ଆପଣ ଖୋଲି ପକାଇବେ ମୋବାଇଲ, ଆପଣ ଟିଭି, ଖାଲି ଯାତ୍ରା କଥା। କ'ଣ ନା ଯାତ୍ରାରେ ବିବାଦ ଚାଲିଛି। ସିଏ କହୁଛି ଆଜ୍ଞା ମୋର ଟଙ୍କା ଫେରେଇ ନାହିଁ, ସିଏ କହୁଛି ଆଜ୍ଞା ମୋ ପାର୍ଟିରୁ ସିଏ ପଇସା ନେଇକି ପଳେଇଗଲେ ଅନ୍ୟ ପାର୍ଟିକୁ। ଏସବୁ ଘଟିବାର ମୁଖ୍ୟ କାରଣ ହେଉଛନ୍ତି ଏଇ ମାଲିକମାନେ। ମୁଁ ପ୍ରଥମରୁ କହିଥିଲି, ଏ ମାଲିକମାନେ ସବୁଠୁ ହାରାମି। ତେଣୁ ଏଇମାନଙ୍କ ପାଇଁ ଆଜି ଯାତ୍ରା କଳାକାରମାନେ ନିଜ ନିଜ ଭିତରେ ଫାଟ ସୃଷ୍ଟି ହେଉଛି। ତ କାହ୍ନା ବି ଜଣେ ଭଲ ଖଳନାୟକ। ସଞ୍ଜୀବ ବାବୁ ପ୍ରଥମେ ପିୟୁଷ ତ୍ରିପାଠୀଙ୍କୁ ନ ବାଛିବାର ଥିଲା। ପିୟୁଷ ତ୍ରିପାଠୀ ଯେହେତୁ ଗୋଟେ ଯାତ୍ରା ପାର୍ଟିରେ ଥିଲେ, ତ ତେଣୁ ତାଙ୍କୁ ପଇସା ଯାଚିବା କି ଗାଡ଼ି ଯାଚିବା, ଏଇଟା ଗୋଟେ ଆଉ ଜଣେ ଖଳନାୟକ ପାଇଁ ଗୋଟେ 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 ଝଟକା ଯେ ସେ ତାକୁ ସେ ନିଜକୁ ନିଜ ସେ ବୁଝିପାରିଲେ ଯେ ମୋତେ ବୋଧେ ସେ ପସନ୍ଦ କରୁନାହାନ୍ତି, ପିୟୁଷ ତ୍ରିପାଠୀକି ଆଣିକି ମୋ ଏଠି ପୁଣି ପୁରେଇବା ପାଇଁ ଚାହୁଁଛନ୍ତି, ଆମେ ତାହେଲେ ଏଇ ପାର୍ଟିରେ କାହିଁକି ରହିବୁ, ତ ଆମେ ଅଲଗା ପାର୍ଟିକି ପଳେଇବୁ। ତ ଏ ପ୍ରକାର କରିବାଟା ଉଚିତ ହେଉନି। ତେଣୁ ସେଥିପାଇଁ ଓଡ଼ିଶାବାସୀ ୟାକୁ ବହୁତ ନିନ୍ଦା କଲେଣି। ଆଗାମୀ ଦିନରେ ଯାତ୍ରା ବି ମଧ୍ୟ ବନ୍ଦ ହେଇଯିବାର ଚାନ୍ସ, ବହୁତ ଚାନ୍ସ ଅଛି। ସବୁ ପାର୍ଟି ପ୍ରାୟ ବନ୍ଦ ହେଇଯିବ, କୌଣସି ପାର୍ଟି ଚାଲିପାରିବ ନାହିଁ। କାହିଁକିନା ମାଲିକମାନେ ଯେତେବେଳେ ବାଡ଼ିଆ ବିଡ଼ି ଲାଗିବେ, ପିଟାପିଟି ଲାଗିବେ, ସେତେବେଳେ କଳାକାରମାନେ ବାଧ୍ୟ ହେଇକି ଗାଁରେ ଆଖଡ଼ାଶାଳ କରିବେ। ଗାଁରେ କ'ଣ କରିବେ ସେମାନେ? ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ବି ଛାଡ଼ନ୍ତି, ଲୋକ ତାକୁ ଦେଖିବେ। କିନ୍ତୁ ମାଲିକମାନଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇଯିବ। ଯେଉଁମାନେ ବି କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାତ୍ରା ପାର୍ଟିଏ କରିଛନ୍ତି, ସେମାନେ ଆଗାମୀ ଦିନରେ ଦେଖିବେ ଥାଳ ଧରି ଭିକ୍ଷା ମାଗିବେ। ଆଉ କହିଲା ଭଳିଆ ଯେ ସଞ୍ଜୀବ ପାଢ଼ୀ ଯେଉଁ ଆଜି ଯେଉଁ ପଇସା ଚିଙ୍ଗୁଡ଼ି ଚାଷରୁ କମେଇଛନ୍ତି, ସେ ଭାବୁଛନ୍ତି ଯାତ୍ରା କଳାକାର ଯେ ତାଙ୍କର ଚିଙ୍ଗୁଡ଼ି ପରି ଯେ ତାଙ୍କୁ ଦାନା ଫୋପାଡ଼ି ଦେଲେ ବା ଏଇ ରେଟ୍ର ବୁଲେଇ ଦେଲେ ସେ ଖେଳି ବୁଲିବେ ବା ଦାନା ଖାଇବେ, ଆମେ ମନ ଇଚ୍ଛା ଯାହା କରିପାରିବୁ। ସେ କଥାକୁ ଭୁଲି ଯାଆନ୍ତୁ ସଞ୍ଜୀବ ବାବୁ, ଆପଣଙ୍କ ବେଳ ବି ଖରାପ ପଡ଼ିଲାଣି। ଆପଣଙ୍କ ଯାତ୍ରା ପାର୍ଟି ନିଶ୍ଚିତ ଭାଙ୍ଗିବ। ଆପଣ ଆପଣଙ୍କଠୁ ହିଁ ପ୍ରଥମ ଆରମ୍ଭ ହୋଇଥିଲା ଏ ବିବାଦ, ତ ଆଜି ପର୍ଯ୍ୟନ୍ତ ତୁଟୁନି କି ଆଗକୁ ମଧ୍ୟ ତୁଟିବ ନାହିଁ। ଖାଲି ଦେଖାଯାଉ। ସାରା ଓଡ଼ିଶାବାସୀ ବି ଜାଣିସାରିଲେଣି। ଆଉ ଯାତ୍ରାରେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି ବୁଡ଼ିଗଲା, ଆଜିକା ଡେଟ୍ରେ ଫିଲ୍ମ ଆଉ ଦେଖୁନାହାନ୍ତି ଲୋକ, ସେ ପ୍ରକାର ଯାତ୍ରା ଇଣ୍ଡଷ୍ଟ୍ରି ବି ଦିନେ ବୁଡ଼ିବ। ଆଉ ଖାଲି ଅପେକ୍ଷା କରନ୍ତୁ କ'ଣ ଚାଲିଛି ସବୁ ଆପଣ ମାଲିକମାନଙ୍କର। ଓଡ଼ିଶାବାସୀ ତ ଦେଖୁଛନ୍ତି, ଆମେ ବି ଦେଖିବା।